କେ ଆଜି ମାଛ ଗୋଦାମକୁ ମାଛ ପାଇଁ ଆସିଥିଲୁ, ହେଲେ ଏତେ ଲେଟ୍ ହେଇଯିବ ବୋଲି ଆମେ କେବେ ଭାବି ହିଁ ନଥିଲୁ। ହଁ ତ, ମୁଁ ହଉଛି ଟିକନ। ଆଉ ଆମେ ରାତି 5ଟାରୁ ଆସିଥିଲୁ। ତ ଦେଖୁଛ କି ନା, ଏଇଠି ଲୋକମାନଙ୍କୁ ଶୀତ ଛାନି ଯେଡେ ସେକି ହଉଛି। ଯେତେ ଯାହା ହେଲେ ବି ଆମ ଗାଁ ଲୋକ ନା, ସେ ଯୋଉଠିକି ବି ଯାଉ ତ କାଠ 2 ଖଣ୍ଡ ନା ନିଆଁ ଟିକେ ଜାଳିକି ବଇ ପଡିବେ। ଦେଖୁଛ କି ନାଇଁ, କେତେ ଗୁଡେ ଗାଡି ଲାଇନରେ ଅଛି ସେ ମାଛ ନେବା ପାଇଁ। ଆଉ ଆମେ ସକାଳ ହେଇଛି, ଚା ଟିକେ ନ ପିଇଲେ ହବ କି? ସେଥିପାଇଁ ପଳେଇଥିଲୁ ଆମେ ଠାକୁରଗଡ ଛକ ଆଡେ ଚା ଟିକେ ପିଇବା ପାଇଁ। ଯେତେ ଯାହା ହେଲେ ବି ଆମର ଡଗେଶ ଭାଇ, ସେ ଆମ ଦେଶର ନାଁ ରଖିବ, କାରଣ ସେ ସକାଳୁ ସକାଳୁ ଜଗିଂ କରିନା ଫେରିଲାଣି। ଆଉ ଏଠିକି ଆସିକି ଦେଖିଲୁ ତ ଫାଇନାଲି ଆଉ ଜଣଙ୍କର ମାଛ କଟା ସରିଲାଣି। ତ ଏବେ ଆମର ପାଳି ପଡିଗଲା। ସେ ନେଇକି ମାଛ ଓଜନ କରିଦେଲେ। ଆଉ ଓଜନ କରି ସାରିକି ଅନା ଫେରିଲାକୁ 12:30 ହେଇଗଲା। ତ ଏବେ ଆମେ ବାହାରି ପଇଲୁ ଘରକୁ। ଆଉ ତାଙ୍କ ଘରେ ଯେମିତି ଅନା ପହଞ୍ଚିଲୁ, ଛୁଆଟେ ଯେ ମାଛ ଦେଖିକି ସେ କହୁଛି, "ଜିଜି ଏରା କିରା କି ଜିଜି?" ଆଉ 12:30 1 ହେଇଗଲା ଘରକୁ ପହଞ୍ଚିଲାକୁ। ତ ମୁଇଁ ବି ଆଉ ଗାଧେଇନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଗୋଟେ ଭଡା ଥିଲା ଯେ, ଆଉ ସେଇ ଭଡାଟା ଥିଲା କୋରାପୁଟ ଯିବା ପାଇଁ, କାରଣ ସେ ଯାଉଥିଲେ ଜଇଁ ଦେଖି। ଆଉ ତା କରୋନା ଜଇଁ ତ ଦେଖୁଛି, ମତେ ଚେୟାରଟା ଦେଲେ ବସିବା ପାଇଁ। ବସିକି ଚା ଟିକେ ପିଇଦେଲି। ଆଉ ମିନି ବ୍ଲଗଟା କେମିତି ଲାଗିଲା, କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।